जय जगन्नाथ ओडिशा कॉम्पिटिटर्स यूट्यूब चैनल रे आपण मानकु समस्त को स्वागत जदि आपण माने डिस्टेंस कोर्स करिया पई चाहुचंती यूजी एवं पीजी पई तो वीडियो को लास्ट पर्यंत देखंतु ए वीडियो में इंपोर्टेंट पॉइंट्स को विषय आलोचना करिया जेमिति कि यार ऑफिशियल वेबसाइट कोन ओएसओयू ओडिशा स्टेट ओपन यूनिवर्सिटी संबलपुर आ एडमिशन पई कोन सब डॉक्यूमेंट दरकार आ इंपोर्टेंट डेट्स केबे माने केबे लास्ट डेट अछि यार एडमिशन रो क्राइटेरिया कोन एडमिशन फी केते दरकार आ को कॉलेज रे एडमिशन हेबे ଆଉ ଅନଲାଇନ କେମିତି ଆପ୍ଲାଏ କରିବେ ଆଉ OSU ରେ କଣ ସବୁ ପ୍ରୋଗ୍ରାମ ରହିଛି ସେ ବିଷୟରେ ଆମେ এই ଭିଡିଓରେ ଫୁଲ ଡିଟେଲ୍ସ ଆଲୋଚନା କରିବା ଗୁଗଲ ବାହାର କରିବେ ଗୁଗଲ ବାହାର କରିକି ଟାଇପିଂ କରିବେ OSOU ତାପରେ ସର୍ଚ୍ଚ କରିଦେବେ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଯୋଉଟା ଫାର୍ଷ୍ଟ ଲିଙ୍କ ଆସୁଛି ନା ଓଡିଶା ଷ୍ଟେଟ ଓପନ ୟୁନିଭର୍ସିଟି ସମ୍ବଲପୁର ସେଇ ଲିଙ୍କ ଉପରେ କ୍ଲିକ କରିଦେବେ କ୍ଲିକ କଲା ପରେ ଏଇଭଳିଆ ଇଣ୍ଟରଫେସଟି ଖୋଲିଯିବ ତାର ତଳକୁ ସ୍କ୍ରୋଲ କରିକି ଯିବେ ଦେଖିବେ ନ୍ୟୁଜ ଏଣ୍ଡ ଅପଡେଟ୍ସ ସେଠି ଫାର୍ଷ୍ଟ ଯୋଉ ଲିଙ୍କଟା ଆସୁଛି ତା ଉପରେ କ୍ଲିକ କରିବେ ଲେଖା ହେଇଛି ଆଡମିସନ ଓପନ ଫର ଆକାଡେମିକ ଇୟର 2026 to 2027 session beginning from August 2026 ସେ ଲିଙ୍କ ଉପରେ କ୍ଲିକ କରିବେ ଆପଣ ମାନେ ଦେଖିପାରୁଥିବେ admission open for academic year 2026 session beginning from August 2026 ଗୋଟେ ଜୁଲାଇ ସେସନ ରେ admission ହୁଏ ଆଉ ଗୋଟେ ହଉଛି ଗୋଟେ ଜାନୁଆରୀ ସେସନ ରେ ଗୋଟେ admission ହୁଏ ଠିକ ଅଛି admission start from 19th June 2026 ମାନେ 19 ତାରିଖ ପାଖରୁ admission ଆରମ୍ଭ ହେଇଯାଇଛି କେତେ ପର୍ଯ୍ୟନ୍ତ ନା ଅଗଷ୍ଟ 26 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି ଠିକ ଅଛି ତାପରେ ଏଇଠି ଯୋଉ admission open for following program କଣ ସବୁ OSU ର ପ୍ରୋଗ୍ରାମ ଅଛି ତାର ଡିଟେଲ୍ସ ଏଠି ଦେଇଛି ଯେମିତି କି ତୁମେ ବ୍ୟାଚଲର ଅଫ ଆର୍ଟସ ଇନ୍ ଇକୋନୋମିକ୍ସ ଅନର୍ସ ରେ କରିପାରିବ ଇଂଲିଶ ଅନର୍ସ ରଖିକି କରିପାରିବ ହିନ୍ଦୀ ଅନର୍ସ ରେ କରିପାରିବ ହିଷ୍ଟ୍ରିରେ କରିପାରିବ ଓଡିଆରେ କରିପାରିବ ପଲିଟିକାଲ ସାଇନ୍ସ କରିପାରିବ ଠିକ ସେଇଭଳିଆ ପିଜି ପାଇଁ ମଧ୍ୟ କଣ ନେଇଛି ନା ଇକୋନୋମିକ୍ସ ରେ ପିଜି କରିପାରିବ ଇଂଲିଶ ରେ କରିପାରିବ ହିନ୍ଦୀରେ କରିପାରିବ ରାଇଟ ସାଇଡ୍ ରେ ଦେଖିପାରୁଥିବେ admission ପାଇଁ ଏଇ admission ଉପରେ କ୍ଲିକ କରିବା ପାଇଁ ପଡିବ ଆଉ ଏଇଠି କଲେଜ ର ଯାହା ବି ତାର ମିଡିଆ କଭରେଜ ଅଛି ଏଠି କ୍ଲିକ କରିକି ଆପଣ ଦେଖିପାରିବେ ଏଠି ଷ୍ଟୁଡେଣ୍ଟ ଲଗଇନ କରିକି ଦେଖିପାରିବ ଠିକ ଅଛି ଏଠି ଅନଲାଇନ କାଉନସିଲିଂ କେମିତି ହବ ସେଟା ଦେଖିପାରିବ ତାପରେ ହଉଛି ଷ୍ଟୁଡେଣ୍ଟ ଲଗଇନ ଏଠି ଦେଖିପାରିବ ଷ୍ଟୁଡେଣ୍ଟ ଲଗଇନ କରିକି ତାର ବାୟୋଡାଟା admission କେବେ ହେଇଥିଲା କଣ ହେଇଥିଲା ସେ ସବୁ ଡିଟେଲ୍ସ ଏଠି ଦେଖିପାରିବ फ्रेंड्स ଏବେ ଆମେ କଣ କରିବା ନା admission ଉପରେ କ୍ଲିକ କରିଦବା admission ଉପରେ କ୍ଲିକ କଲା ପରେ ଏଇଭଳି ଇଣ୍ଟରଫେସ ଖୋଲିଯିବ ଆପଣ ଦେଖିପାରୁଥିବେ ଯେ available programs ତାହେଲେ available program କଣ ସବୁ ପ୍ରୋଗ୍ରାମ ରହିଛି ତାର ଗୋଟେ ଲିଷ୍ଟ ଦିଆହେଇଛି ତାହେଲେ କେତେ 1 ରୁ 19 ପର୍ଯ୍ୟନ୍ତ ଗୋଟେ ଲିଷ୍ଟ ଅଛି ଦେଖିପାରୁଥିବେ ଯେ ବ୍ୟାଚଲର ଡିଗ୍ରୀ ପାଇଁ 1 ରୁ 6 ପର୍ଯ୍ୟନ୍ତ ପ୍ରୋଗ୍ରାମ ଗୁଡିକୁ ଅଛି ତ ଆମେ କଣ କରିବା ନା ବ୍ୟାଚଲର ଅଫ ଆର୍ଟସ ଇନ୍ ଇକୋନୋମିକ୍ସ ଅନର୍ସ ତାହେଲେ ଇକୋନୋମିକ୍ସ ଅନର୍ସ ନେଇକି ଆପଣ डिग्री कंप्लीट करिपारिबे इंग्लिश ऑनर्स नहीं करिपारिबे हिंदी नहीं करिपारिबे हिस्ट्री नहीं करिपारिबे ओडिया नहीं करिपारिबे पॉलिटिकल साइंस नेकी आपण डिग्री कंप्लीट करिपारिबे ठीक सही भलिया नंबर 7 टू नंबर 19 कोन ना पोस्ट ग्रेजुएट डिग्री माने पीजी आपण करिपारिबे इकोनॉमिक्स रे पीजी करिपारिबे इंग्लिश रे करिपारिबे हिंदी रे करिपारिबे हिस्ट्री रे करिपारिबे ओडिया रे करिपारिबे पब्लिक एडमिनिस्ट्रेशन रे करिपारिबे पॉलिटिकल साइंस ने करिपारे रूरल डेवलपमेंट रे करिपारिबे संस्कृत करिवे सोशियोलॉजी करिवे डिजास्टर मैनेजमेंट कॉमर्स एंड जर्नलिज्म एंड मास कम्युनिकेशन एई सब रे आपण पीजी करिपारिबे ठीक से गोटे मीडियम दे दैछि इंग्लिश मीडियम हिंदी रा हिंदी मीडियम आछियो ओडिया रा ओडिया मीडियम आछियो ठीक एई भलिया तुमे केवल ऑनर्स टा आसीबो सेमति नै ओडिया टा ओडिया रे ही आसीबो सेमति कि हिंदी टा केवल हिंदी रे आसीबो तुमे चाहिले आउ सब ओडियाରେ ଦେଇପାରିବ ବୁଝିହେଲା ଏଇଟା ହଉଛି ମିଡିୟମ ଗୁଡିକ ଦେଖିଦେଲ ଠିକ ସେଇଭଳିଆ ଡ୍ୟୁରେସନ ମିନିମମ୍ ଆଣ୍ଡ ମ୍ୟାକ୍ସିମମ୍ ମିନିମମ୍ ଦେଇଛି କେତେ ନା ହଉଛି ଡିଗ୍ରୀ ପାଇଁ ଦେଇଛି 4 ରୁ 7 ବର୍ଷ ଦେଇଛି ମାନେ କୋର୍ସ ଟା ହଉଛି 4 ବର୍ଷ କୋର୍ସ ତୁମେ ଯଦି କୌଣସି ପ୍ରୋବ୍ଲେମ ଯୋଗୁଁ ଆପଣ 4 ବର୍ଷରେ କମ୍ପ୍ଲିଟ କରିପାରିଲେନି ତ ଆପଣଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଚାନ୍ସ ମିଳିବ ଠିକ ଅଛି ତ ବ୍ୟାଚଲର ଡିଗ୍ରୀ ପାଇଁ ତୁମକୁ 7 ବର୍ଷ ଯାକେ ଟାଇମ ମିଳିଯିବ ଠିକ ସେଭଳିଆ ପିଜି ପାଇଁ ଆପଣଙ୍କୁ 4 ବର୍ଷ ଟାଇମ ମିଳିଯିବ 2 ରୁ 4 ବର୍ଷ ଟାଇମ ମିଳିଯିବ ଠିକ ଅଛି 2 ବର୍ଷ ଭିତରେ ଯଦି କମ୍ପ୍ଲିଟ ନ କରିପାରୁଛନ୍ତି ଆପଣଙ୍କୁ ଆଉ 2 ବର୍ଷ ଟାଇମ ଦିଆଯାଇଛି ଠିକ ଅଛି ତ ଲାଷ୍ଟରେ ଦେଖିପାରିବା ଡିଟେଲ୍ସ ଉପରେ ଯୋଉ ଗ୍ରୀନ କଲର का आई
ଲେଖା ହେଇଛି ନା ତା ଉପରେ କ୍ଲିକ୍ କରିବ। ତା ଉପରେ କ୍ଲିକ୍ କଲେ କଣ ହବ ନା ହଉଛି ଯୋଉ କୋର୍ସ, କୋଉ କୋର୍ସ ନେଇଛ, କେତେ ଟଙ୍କା ଲାଗିବ, ଏଲିଜିବିଲିଟି କଣ ଅଛି, ପୁରା ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ ଏଇଠି ବ୍ୟାଚଲର ଅଫ ଆର୍ଟସ ଅନର୍ସ ଇନ୍ ଇକୋନୋମିକ୍ସ। ତୁମେ ଇକୋନୋମିକ୍ସ ଅନର୍ସ ନେଲେ କେତେ ଟଙ୍କା ଦେବା ପାଇଁ ପଡିବ? ଟୋଟାଲ 6,000 ଟଙ୍କାରେ ଆପଣଙ୍କୁ ଆଡମିସନ ମିଳିଯିବ। ଠିକ ଅଛି। କେତେ 4 ବର୍ଷ ହଉଛି ମିନିମମ୍, ମ୍ୟାକ୍ସିମମ୍ ହଉଛି 7 ବର୍ଷ। ମିଡିୟମ ଅଫ ଷ୍ଟଡି ଇଂଲିଶରେ ଆପଣଙ୍କୁ ପଢାଯିବ। ଠିକ ଅଛି। ତାପରେ ହଉଛି ଏଲିଜିବିଲିଟି କଣ ନା ପ୍ଲସ ଟୁ ପାସ୍ ଅର ଇକ୍ୱିଭାଲେଣ୍ଟ। ଇକ୍ୱିଭାଲେଣ୍ଟ ମାନେ କଣ? ପ୍ଲସ ଟୁ ସହିତ ଯୋଉଟା ସମତୁଲ୍ୟ। ସମତୁଲ୍ୟ କଣ? ସମତୁଲ୍ୟରେ ଡିପ୍ଲୋମା ଆସେ। ତ ସେ ଡିପ୍ଲୋମା ପିଲା ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଠିକ ଅଛି। ତ ଏଠି ଦେଖିପାରୁଥିବେ ପ୍ରୋଗ୍ରାମସ ଆକ୍ଟିଭେଟେଡ ଇନ୍ ଫଲୋଇଂ ଷ୍ଟଡି ସେଣ୍ଟର। ଯୋଉ ଏତିକି ତୁମର କଲେଜ ଅଛି, ଏଇ ସବୁ କଲେଜ ମାନଙ୍କରେ ଆପଣ ଆଡମିସନ ନେଇପାରିବେ। ଯେମିତିକି ପ୍ରଥମେ ଅଛି ଗଭର୍ଣମେଣ୍ଟ ଅଟୋନମସ କଲେଜ ଅନୁଗୁଳ, ଫେରେ ମାଲକାନଗିରି ମହାବିଦ୍ୟାଳୟ ପାଲାହାରା। ତ ଏଇଭଳିଆ ଜୋରଦା, ତାଳଚେର, ବଇନ୍ଦୋ, ବାଲେଶ୍ୱର, ସୋର, ଜଳେଶ୍ୱର, ଏଇ ସବୁ କଲେଜ ଗୁଡିକ ଅଛି। ଆପଣଙ୍କୁ କେତେଟା କଲେଜ ମିଳିଯିବ? ଆପଣଙ୍କୁ ମିଳିଯିବ ଏମପିସି ଅଟୋନମସ କଲେଜ ବାରିପଦା, କରଞ୍ଜିଆ, ହୁଁ ବହୁତ ସାରା କଲେଜ ଅଛି। 87ଟି କଲେଜ ମିଳିଯିବ। ଯେତିକି ତାମାନେ ବ୍ୟାଚଲର ଡିଗ୍ରୀ କରିବେ ସେମାନଙ୍କୁ 87ଟି କଲେଜ ମିଳିଯିବ। ଠିକ ଅଛି। ତ ଠିକ ସେଇଭଳିଆ ଆଉ ଗୋଟେ ଦେଖିଦବା, ଆଉ ଗୋଟେ ଦେଖିବା ଇଂଲିଶ ଦେଇଦେଲେ। ଓଡିଆ ପାଇଁ ଦେଖିବା। ଓଡିଆ ପାଇଁ କେତେ ନା ଓଡିଆ ପାଇଁ ମଧ୍ୟ 7,000 ଟଙ୍କା ଫାର୍ଷ୍ଟ ଇୟର ପାଇଁ ଆପଣଙ୍କୁ, ସରି 7,000 ନୁହେଁ 6,000 ଟଙ୍କା ଲାଗିବ। 6,000 ଟଙ୍କା ଲାଗିବ। ତ ଏଇଟା ବି କଣ ନା ପ୍ଲସ ଟୁ ପାସ୍ ହେଇଥିବା ଦରକାର, କିମ୍ବା ସେ ଡିପ୍ଲୋମା କରିଥିଲେ ବି ଆପ୍ଲାଏ କରିପାରିବ। ତ ଏଇଠି ବି ଠିକ ସେଇଭଳିଆ ସେମ କଲେଜ ଅଛି। ପ୍ରାୟତଃ, ପ୍ରାୟ ନୁହେଁ ପ୍ରାୟ, ପୁରା ସେମ କଲେଜ 87 କଲେଜଟା ଅଛି। ଏଇ ସବୁ 88 କଲେଜରେ ଅଛି। ସେଠି 87 ଥିଲା, ଏଠି 88 କଲେଜରେ ଅଛି। ତ ଦେଖିନେବେ ଏଇଠି ଆପଣଙ୍କର ଯୋଉ ଯୋଉ ଅନର୍ସ ନେଇକି କରିବା ପାଇଁ ଚାହୁଁଛନ୍ତି, କୋଉ କଲେଜ ମାନଙ୍କରେ ଅଛି ସେଇ କୋର୍ସଟା, ସେଇଠି ପୁରା ଡିଟେଲ୍ସ ଏଇ ଆଇ ଉପରେ ମାରିକି ଦେଖିପାରିବେ। ଏଠି କଣ ଅଛି ଏଇଟା, ଏଠି କେତେଟା କଲେଜ ଦେଖିଦବା। ଏଠି 88 କଲେଜଟା ଅଛି। 88 କଲେଜଟା ଅଛି। କଣ ନା ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସ ଅନର୍ସରେ 88 କଲେଜରେ ଆପଣ ଯେକୌଣସି ଗୋଟେ କଲେଜରେ ଆଡମିସନ ନେଇପାରିବେ। ଠିକ ସେଇଭଳିଆ ପୋଷ୍ଟ ଗ୍ରାଜୁଏଟ ଦେଖିଦେବେ। ଯେମିତିକି ବ୍ୟାଚଲର ଡିଗ୍ରୀରେ କେତେ 6,000 ଟଙ୍କା ଦରକାର। ଠିକ ସେଇଭଳିଆ ପିଜି ରେ କେତେ ଟଙ୍କା ଦରକାର? ପିଜି ରେ ହଉଛି 8,000 ଟଙ୍କା ଦରକାର ଫାର୍ଷ୍ଟ ଇୟର। ଫାର୍ଷ୍ଟ ଇୟର ପାଇଁ 8,000 ଟଙ୍କା ଦରକାର। ଠିକ ଅଛି। ତ ଏଠି ଇକୋନୋମିକ୍ସ ରେ ଯଦି ପିଜି କରୁଛନ୍ତି ତ ଆପଣ 8,000 ଦେଇକି ଆଡମିସନ ହେବା ପାଇଁ ପଡିବ। 2 ରୁ 4 ବର୍ଷ ଆପଣଙ୍କୁ ଟାଇମ ମିଳିଯିବ। ଏଲିଜିବିଲିଟି କଣ? ଏନି ଗ୍ରାଜୁଏଟ। ତୁମ ପାଖରେ ଯେକୌଣସି ଗ୍ରାଜୁଏଟ ଯଦି ଅଛି ଆପଣ ପିଜି କରିପାରିବେ। ଠିକ ଅଛି। ତ ଏଇଠି ଦେଖିପାରିବେ ଆଙ୍କର କେତେଟା ଅଛି ସେଣ୍ଟର। ପ୍ରୋଗ୍ରାମ ଆକ୍ଟିଭେଟେଡ ଇନ୍ ଫଲୋଇଂ ଷ୍ଟଡି ସେଣ୍ଟର। ଏଇ ସବୁ କଲେଜ ମାନଙ୍କରେ ଆପଣଙ୍କୁ ଗୋଟିଏ କଲେଜରେ ଆଡମିସନ ନେଇପାରିବେ। ଏଠି ଆଙ୍କର କେତେଟା କଲେଜ ଅଛି? 88 କଲେଜଟା ଅଛି। ତ ଆପଣ ଦେଖିପାରିବେ ଆପଣଙ୍କ ନିୟର ବାଇ ଯୋଉ କଲେଜ ହଉଛି ସୁବିଧା ହବ, ତ ସେଇ କଲେଜରେ ଆପଣ ଆଡମିସନ ନେଇପାରିବେ। ତାପରେ କଣ ଦେଖିବା, ତଳେ ଲେଖା ହେଇଛି ନ୍ୟୁ ୟୁଜର ରେଜିଷ୍ଟ୍ରେସନ। ଆପଣ ଯଦି ନୂଆ ୟୁଜର ଅଛନ୍ତି, ଆପଣ ନ୍ୟୁ ଆଡମିସନ ହବା ପାଇଁ ଚାହୁଁଛନ୍ତି, ତ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯଦି ଆପଣ ପୁରୁଣା ୟୁଜର, ତ ୟୁଜର ଲଗଇନ ଉପରେ କ୍ଲିକ୍ କରିକି ନେକ୍ସଟ କୁ ଯାଇପାରିବେ। ବୁଝିହେଲା? ତ ଠିକ ସେଭଳିଆ ଉପରେ ଦେଇଦେବା। ଏବେ ଜେନେରାଲ ଇନଷ୍ଟ୍ରକ୍ସନ ଉପରେ କ୍ଲିକ୍ କରିବା। ଉପରେ ଜେନେରାଲ ଇନଷ୍ଟ୍ରକ୍ସନ କଣ କହିଛି ନା, ଏଠି କଣ କହିଛି ନା ବିଫୋର ଷ୍ଟାର୍ଟିଂ ଦ ଅନଲାଇନ ପ୍ରୋସେସ filling of application form, be ready with upper ABCID and VEID। ତାହେଲେ ତୁମେ ଆଡମିସନ ନବା ପୂର୍ବରୁ, ଅନଲାଇନ ଆଡମିସନ ଆପ୍ଲାଏ କରିବା ପୂର୍ବରୁ ତୁମେ କଣ କରିବ ନା ABCID VEID ରେଡି କରିକି ରଖିବା ପାଇଁ ସେ କହୁଛି। ABCID କଣ, VEID କଣ, ଗୋଟେ ସେପାରେଟ ଭିଡିଓରେ କହିଦେବି। କିନ୍ତୁ ABCID ପ୍ରଥମେ ଆମେ କ୍ରିଏଟ କରିବା, ତାପରେ VEID କ୍ରିଏଟ ହେଇଯିବ। ଠିକ ଅଛି। ତ ଠିକ ସେଇଭଳିଆ ସ୍କାନ କପି ଫଲୋଇଂ ଅଫ ଦ ଲିଷ୍ଟ ଡକୁମେଣ୍ଟ। ତ କଣ କଣ ନା ଫଟୋଗ୍ରାଫ ଦରକାର। କେତେ ଦରକାର ନା 200 କପି ଭିତରେ ସାଇଜ ହେଇଥିବା ଦରକାର। ତାର ଡାଇମେନସନ କଣ 300 × 360। ଠିକ ଅଛି।
ସିଗ୍ନେଚର ଦରକାର, ଜେପିଜି ଫର୍ମାଟରେ ଦରକାର, ମାନେ ଫଟୋ ଫ୍ରି ଅଛି 200 KB ସାଇଜ ହେଇଥିବା ଦରକାର। ସ୍କାନ କପି ଅଫ ୟୁର ନେମ୍ ଇନ ଓଡିଆ, ଓଡିଆ ସ୍କାନ କପି ତୁମର ନେମ୍ ମାନେ ସିଗ୍ନେଚର ତାକୁ ତୁମେ अपलोड करियो केते 200 KB ଭିତରେ ହେଇଥିବା ଦରକାର। ଠିକ ଅଛି, ତ ସାର୍ଟିଫିକେଟ ଅଫ ଏଜୁକେସନ କ୍ୱାଲିଫିକେସନ, ତୁମ ସାର୍ଟିଫିକେଟ ଯୋଉ ଯାହା ବି ପ୍ଲସ ଟୁ या मैट्रिक କିମ୍ବା ତୁମେ ଯଦି ତୁମେ ପିଜି କରିବା ପାଇଁ ଚାହୁଁଛ, ତମ ପାଖରେ ଗ୍ରାଜୁଏସନ ସାର୍ଟିଫିକେଟ ଥିବ, ଅଲରେଡି ପ୍ଲସ ଟୁ ସାର୍ଟିଫିକେଟ ଥିବ, ତାପରେ मैट्रिक ସାର୍ଟିଫିକେଟ ଥିବ, ତାର ସବୁ ଡକୁମେଣ୍ଟ ଗୁଡିକୁ PDF କିମ୍ବା ଜେପିଜି ଫର୍ମାଟ ରେ ରଖିବ, ପୁଣି 300 KB ରେ ହୋଇଥିବା ଦରକାର। ଠିକ ସେଇଭଳିଆ କାଷ୍ଟ ସାର୍ଟିଫିକେଟ ST SC OBC ଯାହା ବି ତୁମର କାଷ୍ଟ ଅଛି, ତ ତୁମେ ସେ PDF କିମ୍ବା ଜେପିଜି ଫର୍ମାଟ ରେ 300 KB ଭିତରେ ହୋଇଥିବା ଦରକାର। ଠିକ ସେଭଳିଆ ପର୍ସନାଲ ୱିଥ୍ ଡିସାବିଲିଟି, ତମ ପାଖରେ ଯଦି କିଛି ଡିସାବିଲିଟି ସାର୍ଟିଫିକେଟ ଅଛି, ତାହେଲେ ତାର ବି ସାଇଜ 300 KB ଭିତରେ ହୋଇଥିବା ଦରକାର। ଠିକ ସେଇଭଳିଆ ଷ୍ଟେପ୍ ଟୁ କ୍ରିଏଟ୍ ABCID and BEID, ଏହା ପାଇଁ ଗୋଟେ ସେପାରେଟ ଭିଡିଓ କରିଦେବି ଯୋଉଥିରେ ଆପଣଙ୍କୁ ସୁବିଧା ହବ ବୁଝିବା ପାଇଁ। ଠିକ ଅଛି, ତାପରେ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ କରିକି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ ପ୍ରୋସେସ ରେ ଦେଇଦେଇଛି ଏଠି ଗୋଟେ କଣ କହିଛି ନା ଷ୍ଟାର୍ଟ ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ, ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ ପଡିବ, ତାପରେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ କରିବ, କିମ୍ବା ଲଗଇନ ଯଦି ତୁମେ ପୁରୁଣା ୟୁଜର ଲଗଇନ ଉପରେ କ୍ଲିକ କରିବ, ତାପରେ ପ୍ରୋସେସ ଟୁ ଆପ୍ଲାଏ ତୁମେ ଆପ୍ଲାଏ ଉପରେ କ୍ଲିକ କରିବ। ଷ୍ଟେପ ବାଇ ପର୍ସନାଲ ଇନଫର୍ମେସନ ଗୁଡ଼ିକୁ ଦେବେ, ଏକାଡେମିକ ଇନଫର୍ମେସନ ତୁମେ ଯାହା ବି ପୂର୍ବରୁ ପଢିଛ, ଯଦି ବ୍ୟାଚଲର ଡିଗ୍ରୀ କରିବା ପାଇଁ ଚାହୁଁଛ ତାହେଲେ ପ୍ଲସ ଟୁ ମ୍ୟାଟ୍ରିକ ଏଇସବୁ ତାର ଇନଫର୍ମେସନ ଦେବା ପାଇଁ ପଡିବ। ଯଦି ପିଜି କରିବା ପାଇଁ ଚାହୁଁଛ ତାହେଲେ ପ୍ଲସ ଟୁ ମ୍ୟାଟ୍ରିକ ଆଉ ରହିଲା ପ୍ଲସ ଥ୍ରୀ, ତାର ଇନଫର୍ମେସନ ଦେବା ପାଇଁ ପଡିବ। ଠିକ ସେ ଡକୁମେଣ୍ଟ ଆପଲୋଡ, ତୁମେ ଯାହା ବି ଡକୁମେଣ୍ଟ ଦରକାର, ଯଦି ଫଟୋ କପି, ତାପରେ ହଉଛି ସିଗ୍ନେଚର, ତୁମର ସାର୍ଟିଫିକେଟ ଏସବୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ କରିଦବ। ଠିକ ଅଛି, ତାପରେ ଅନଲାଇନ ପେମେଣ୍ଟ, ତାର ଅନଲାଇନ ପେମେଣ୍ଟ ମୋଡ ଆସିବ, ତୁମେ ଅନଲାଇନ ପେମେଣ୍ଟ କରିବ। ଯଦି ତୁମେ ବ୍ୟାଚଲର ଡିଗ୍ରୀ କରିବ 6000 ଟଙ୍କା ଲାଗିବ, ତୁମେ ଯଦି ପିଜି କରିବା ପାଇଁ ଯିବ ତାହେଲେ 8000 ଟଙ୍କା ଲାଗିବ ଫାର୍ଷ୍ଟ ଇୟର। ଠିକ ଅଛି, ତ ସେଇଭଳିଆ ଲାଷ୍ଟରେ ତାକୁ ଯଦି କୌଣସି ଭୁଲ ରହିବ ଏଡିଟ କରିବ, ତାପରେ ଡିକ୍ଲାରେସନ ଦେଇକି ସବମିଟ କରିଦବ, ତାପରେ ପ୍ରିଣ୍ଟ ଆଉଟ୍ ବାହାର କରିଦବ। ଠିକ ଅଛି, ସେଇଭଳିଆ ଆମେ ଏବିସିଆଇଡି ଦେଖିପାରୁଛ, ଗେଟ୍ ଟୁ BEID, ମାନେ ତୁମେ ଏଠି BEID ପାଇବ, କିନ୍ତୁ ABCID ଆଉ ଗୋଟେ ଜାଗାରେ ତିଆରି କରିବା ପାଇଁ ପଡିବ। ତେଣୁ ଆମେ ABCID BEID ବାବଦରେ ଗୋଟେ ନୂଆ ଭିଡିଓ ଗୋଟେ ମୁଁ ଆପଣଙ୍କୁ ବନେଇକି ପୋଷ୍ଟ କରିଦେବି, ତ ଆପଣ ସେଠି ଦେଖିକି ଆପଣ ନିଜେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯଦି ଭିଡିଓଟି ଟିକେ ବି ହେଲ୍ପଫୁଲ ଲାଗେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, କାହିଁକି ନା OSU ର ଯାହା ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ହିଁ ଜଣେଇଦେବି। ଯେମିତିକି ତାର ଆସାଇନମେଣ୍ଟ କୋଉଠି ଲେଖିବା, କେମିତି ଲେଖିବା, ସେ ଡିଟେଲ୍ସ ମୁଁ ଏଇ ଚ୍ୟାନେଲରେ ଦେଇଦେବି। ତାପରେ କେବେ ଏକ୍ଜାମ ହବ, କେମିତି ଫର୍ମ ଫିଲଅପ କରାଯିବ, ଏଇ ଚ୍ୟାନେଲରେ ଦେଇଦେବି। ତାପରେ ତୁମର ଗୋଟେ କଲେଜରୁ ଆଉ ଗୋଟେ କଲେଜରେ ଏକ୍ଜାମ ଦେଇପାରିବ କି ନାହିଁ, ନା କେବଳ ଗୋଟେ କଲେଜରେ ହିଁ ଦେଇପାରିବ ସବୁଦିନ, ତା ବାବଦରେ ମୁଁ ଏଇ ଚ୍ୟାନେଲରେ ଜଣେଇଦେବି। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ବାଏ ବାଏ।